ଯୁଗ ଯୁଗରୁ ଭାରତ ଅନେକ ଘୂର୍ଣ୍ଣିବଳୟର ଶିକାର ହୋଇଛି। ବଙ୍ଗୋପସାଗର, ଆରବ ସାଗର ଏବଂ ଭାରତ ମହାସାଗରରେ ଟ୍ରପିକାଲ ସାଇକ୍ଲୋନ୍ ଉତ୍ପନ୍ନ ହୋଇଛି। ଏହି ଘୂର୍ଣ୍ଣିବଳୟଗୁଡ଼ିକରେ ପବନର ବେଗ ବହୁତ ଅଧିକ ଏବଂ ପ୍ରବଳ ବର୍ଷା ହୋଇ ଭାରତୀୟ ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକରେ ଏହାର ପ୍ରଭାବ ପକାଇଛି। ଯଦିଓ ଘୂର୍ଣ୍ଣିବଳୟ ଭାରତର ସମଗ୍ର ଉପକୂଳକୁ ପ୍ରଭାବିତ କରିଥାଏ, ତଥାପି ପଶ୍ଚିମ ଉପକୂଳ ତୁଳନାରେ ପୂର୍ବ ଉପକୂଳ ଅଧିକ ପ୍ରଭାବିତ ହୋଇଥାଏ। ସର୍ବାଧିକ ପ୍ରଭାବିତ ରାଜ୍ୟ ହେଉଛି ଓଡ଼ିଶା। ତେବେ ଆସନ୍ତୁ ଜାଣିବା ଟପ୍ 7 ସାଇକ୍ଲୋନ୍ ଯାହା ଓଡ଼ିଶାକୁ ଅଧିକ କ୍ଷୟକ୍ଷତି କରିଛି। ନମ୍ବର 7, ସାଇକ୍ଲୋନ୍ ୟସ୍ 2021, ତାରିଖ ମେ 26। ସାଇକ୍ଲୋନିକ୍ ଷ୍ଟ୍ରମ୍ ୟାସ୍ ଏକ ଅପେକ୍ଷାକୃତ ଶକ୍ତିଶାଳୀ ଏବଂ ଅତ୍ୟଧିକ କ୍ଷତିକାରକ ଟ୍ରପିକାଲ ସାଇକ୍ଲୋନ୍ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଥିଲା। ଏହାର ପ୍ରଭାବ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁରର ଉପକୂଳବର୍ତ୍ତୀ ସହରଗୁଡ଼ିକ ସହିତ ପୂର୍ବ ମେଦିନପୁର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ପଶ୍ଚିମବଙ୍ଗର ଦକ୍ଷିଣ ଭାଗରେ 24 ଜିଲ୍ଲା ପ୍ରଭାବିତ ହୋଇଥିଲା। ନମ୍ବର 6, ସାଇକ୍ଲୋନ୍ ଆମ୍ଫାନ୍ 2020, ତାରିଖ 16 ମେ 2020। ସୁପର ସାଇକ୍ଲୋନିକ୍ ଆମ୍ଫାନ୍ ଏକ ଶକ୍ତିଶାଳୀ ଏବଂ ବିପର୍ଯ୍ୟସ୍ତ ଟ୍ରପିକାଲ ସାଇକ୍ଲୋନ୍ ଥିଲା, ଯାହା ପୂର୍ବ ଭାରତରେ, ବିଶେଷ ଭାବରେ ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ବାଂଲାଦେଶରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ଏହା 16 ମେ 2020ରୁ 21 ମେ 2021 ପର୍ଯ୍ୟନ୍ତ ଥିଲା, ଯାହାଦ୍ୱାରା 1370 କରୋଡ଼ କ୍ଷୟକ୍ଷତି ହୋଇଥିଲା। ନମ୍ବର 5, ସାଇକ୍ଲୋନ୍ ଫନି 2019। ମେ 3 ତାରିଖ ସକାଳେ ଏହି ଘୂର୍ଣ୍ଣିବାତ୍ୟା ପୁରୀ ନିକଟର ସ୍ଥଳଭାଗରେ ସ୍ପର୍ଶ କଲା ପରେ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିଥିଲା। ପୁରୀରେ ଫନି ସ୍ଥଳଭାଗ ସ୍ପର୍ଶ କରିବା ମାତ୍ରେ 170ରୁ 200 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିଥିଲା। ଅନେକ ଘରଦ୍ୱାର ଏବଂ ଗଛପତ୍ର ଭାଙ୍ଗି ପଡ଼ିଥିଲା। ଫନି ପ୍ରଭାବରେ ଓଡ଼ିଶାର ପୁରୀ ଜିଲ୍ଲା ଏବଂ ଭୁବନେଶ୍ୱର ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ପାଖାପାଖି 1.5 କୋଟିରୁ ଅଧିକ ଲୋକ ପ୍ରଭାବିତ ହୋଇଥିଲେ। ଓଡ଼ିଶାର ପ୍ରାୟ 13ଟି ଜିଲ୍ଲା ଏହି ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଥିଲା ଏବଂ ଓଡ଼ିଶାରେ 41 ଜଣ ବ୍ୟକ୍ତିଙ୍କ ସମେତ 34,52,000 ପଶୁପକ୍ଷୀଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 4, ସାଇକ୍ଲୋନ୍ ତିତଲି। ତିତଲି ବନ୍ୟାକୁ ବିତିଗଲାଣି 3 ବର୍ଷ। 2018 ଅକ୍ଟୋବର 11 ତାରିଖରେ ତିତଲିର ତାଣ୍ଡବ ରୂପ ଦେଖିବାକୁ ମିଳିଥିଲା। ଆଉ ବିଶେଷ ଭାବେ ପ୍ରଭାବିତ ହୋଇଥିଲା ଗଞ୍ଜାମ ଜିଲ୍ଲାର ଆସିକା ସହର ଓ ସୋରଡ଼ାର ଭୂତପଙ୍କାଳ ଗ୍ରାମ। ଆଜି ବି ସେଇ କଥା ମନେ ପଡ଼ିଲେ ଛାତି ଥରି ଉଠୁଛି। ଭୂତପଙ୍କାଳ ଗାଁର 6 ଜଣଙ୍କ ମୃତ୍ୟୁ ଘଟିଥିଲା। ସତେ ଯେମିତି ଅକ୍ଟୋବର ମାସର ଦୁର୍ଗାପୂଜା ପାଖେଇ ଆସିଲେ ଲୋକଙ୍କ ମନରେ ବଢ଼ିଯାଏ ଭୟର ଆତଙ୍କ। ସତେ ଯେମିତି ଏହି ମାସ ଏକ ଅଭିଶପ୍ତ ମାସ ରୂପେ ଗ୍ରହଣ କରିସାରିଲେଣି ଲୋକେ। 10 ତାରିଖ ମଧ୍ୟରାତ୍ରର କରାଳ ରାତ୍ରିରେ ସାରା ଆସିକା ସହରରେ ପଶିଯାଇଥିଲା ବନ୍ୟା ଜଳ। 11 ତାରିଖ ସକାଳୁ ସକାଳୁ ପୁରା ସହରର ଗଳିକନ୍ଦିରେ ଢେଉ ମାରୁଥିଲା ସେଇ ତିତଲିର ବନ୍ୟା ଜଳ। ସବୁରି ମନରେ ଥିଲା ହୃଦୟଥରା କରୁଣ ଚିତ୍କାର। କେମିତି ଏହି ବନ୍ୟା ଦାଉରୁ ରକ୍ଷା ପାଇବେ ସେ ନେଇ ଚିନ୍ତା କରୁଥିବା ବେଳେ ସୋରଡ଼ାର ଭୂତପଙ୍କାଳ ଗାଁ ପୁରା ଜଳବନ୍ଦୀ ହୋଇଯାଇଥିଲା। ବନ୍ୟାରେ 6 ଜଣ ଭାସି ମୃତ୍ୟୁବରଣ କରିଥିଲେ। ଏହି ଦିନକୁ ବିତିଗଲାଣି 3 ବର୍ଷ, ହେଲେ ଏବେ ବି ଲୋକଙ୍କ ମନରୁ ସେଇ ତିତଲିର କରାଳ କାହାଣୀ ଲିଭିନାହିଁ। ତଥାପି ଭଗବାନଙ୍କ ପାଖରେ ଆସିକା ସହରବାସୀମାନେ ପ୍ରାର୍ଥନା କରନ୍ତି ଯେ ତିତଲି ଭଳି ବନ୍ୟା ବିପତ୍ତି ନ ଆସୁ ଆଉ ଏ ଧରାପୃଷ୍ଠକୁ। ନମ୍ବର 2, ସାଇକ୍ଲୋନ୍ ଫାଇଲିନ୍। ଅତି ଭୟଙ୍କର ସାମୁଦ୍ରିକ ଝଡ଼ ଫାଇଲିନ୍ 1999 ମହାବାତ୍ୟା ପରେ ସବୁଠାରୁ ବଡ଼ ବାତ୍ୟାର ସମ୍ମୁଖୀନ ହୋଇଥିଲା ଓଡ଼ିଶା। 2013 ଅକ୍ଟୋବର ମାସର 12 ତାରିଖରେ ସ୍ଥଳଭାଗ ଛୁଇଁଥିଲା ଏହି ଭୟଙ୍କର ବାତ୍ୟା। ଲ୍ୟାଣ୍ଡଫଲ୍ ସ୍ଥାନ ଥିଲା ଗଞ୍ଜାମ ଜିଲ୍ଲାର ଗୋପାଳପୁର। ବର୍ଷା ପବନରେ ଛାରଖାର ହୋଇଥିଲା ବ୍ରହ୍ମପୁର ସହର। କ୍ୟାଟେଗୋରୀ 5 ସାଇକ୍ଲୋନ୍ ଥିଲା ଫାଇଲିନ୍। ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ ଥିଲା 220 କିଲୋମିଟର ପ୍ରତି ଘଣ୍ଟା। 1999ରୁ 2013, 14 ବର୍ଷ ମଧ୍ୟରେ ଓଡ଼ିଶା ଦେଖିଥିଲା ବଡ଼ ବାତ୍ୟା। 1999ରେ 10,000 ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ କିନ୍ତୁ ଫାଇଲିନ୍ରେ ମୃତ୍ୟୁ ସଂଖ୍ୟା 30ରୁ 40 ଭିତରେ ହୋଇଥିଲା। ନମ୍ବର 1, 1999 ଓଡ଼ିଶା ମହାବାତ୍ୟା। 1999 ମସିହାର ମହାବାତ୍ୟାକୁ ପୂରି ଯାଇଛି 22 ବର୍ଷ। ବର୍ଷ ପରେ ବର୍ଷ ସିନା ଗଡ଼ି ଚାଲିଛି, ହେଲେ ସେହି ବିନାଶକାରୀ ବାତ୍ୟାର ଦାଗ ଆଜି ବି କାହା ମନରେ ନହେଲେ କାହା ଦେହରେ ରହିଛି। ଅକ୍ଟୋବର 28 ତାରିଖରୁ ଆରମ୍ଭ ହୋଇଯାଇଥିଲା ଝିପିଝିପି ବର୍ଷା ସାଙ୍ଗକୁ ଥଣ୍ଡା ଆଉ ସୁ ସୁ ପବନ। ହେଲେ କିଏ ଜାଣିଥିଲା ରାତି ଅଧରେ ଏମିତି ପ୍ରଳୟ ରଚିବ ବାତ୍ୟା? ନା ସେତେବେଳେ ଏତେ ସତର୍କତା ଥିଲା, ନା ପୂର୍ବ ଅନୁମାନ। ତଥାପି ରେଡ଼ିଓ ଆଉ କେତୋଟି ହାତଗଣତି ଚ୍ୟାନେଲ ଦ୍ୱାରା ଖବର ମିଳିଥିଲା ଯେ ମାଡ଼ି ଆସୁଛି ବାତ୍ୟା। ହେଲେ କିଛି କିଛି ଲୋକ ଏହାକୁ ବେଖାତିର କରିଥିଲେ, ଯାହାର ପରିଣାମ ଦେଖିବାକୁ ମିଳିଥିଲା 7 ଦିନ ପରେ। ଏବେ ବି ବାତ୍ୟା ପ୍ରଭାବିତଙ୍କ ଆଖିରୁ ଲୁହ ଶୁଖୁନି। 1999 ଓଡ଼ିଶା ମହାବାତ୍ୟା ଓଡ଼ିଶା ଇତିହାସର ସବୁଠାରୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଥିଲା। ଶକ୍ତି ଅନୁସାରେ ଏହା ଭାରତ ମହାସାଗର ଅଞ୍ଚଳର ସବୁଠାରୁ ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ଥିଲା। ରାତି ଅଧରେ ବଢ଼ିଥିଲା ବର୍ଷା ଓ ପବନର ବେଗ। ଏମିତି ବର୍ଷା ବୋଧହୁଏ କେହି କେବେ ଦେଖିନଥିବେ, ଏମିତି ପବନ ବୋଧହୁଏ କେହି କେବେ ଅନୁଭବ କରିନଥିବେ। ପାଣିପାଗ ବିଭାଗର ଅନୁମାନ ଯାହା ଥିଲା ତାହା ତ ହେଲା, ହେଲେ ଏହି ବାତ୍ୟାର କରାଳ ରୂପର ପ୍ରଭାବ ଏତେ ହେବ ବୋଲି ସେ ସୂଚନା ବୋଧହୁଏ ଖୁବ୍ କମ୍ ଲୋକମାନଙ୍କ ପାଖରେ ଥିଲା। ଆଉ ମହାବାତ୍ୟା ଟାର୍ଗେଟରେ ଆସିଯାଇଥିଲା ଜଗତସିଂହପୁରର ଏରସମା। କେବଳ ଏରସମା ନୁହେଁ, ଏହାର ଆଖପାଖ ସମୁଦ୍ରକୂଳିଆ ଗାଁ ଓ ଅଞ୍ଚଳକୁ ରାତି ଅଧରେ ମାଡ଼ି ଆସିଥିଲା ସମୁଦ୍ର ପାଣି, ଆଉ ମଝି ସମୁଦ୍ରକୁ ଘୋଷାରି ନେଇଯାଇଥିଲା ମହାବାତ୍ୟା। ସେତେବେଳେ କେହି କିଛି ବୁଝିବା ଆଗରୁ ସବୁକିଛି ଛାରଖାର ହୋଇଯାଇଥିଲା। ଆଖି ଆଗରେ ଦେଖୁଥିଲେ ମୃତ୍ୟୁକୁ। ମହାବାତ୍ୟା ସମୟରେ ଯେମିତି ମୃତ୍ୟୁ ଲୋକଙ୍କ ପାଖେ ପାଖେ ବୁଲୁଥିଲା। କିଏ ଗଛରେ ଆଶ୍ରୟ ନେଇଥିଲା ତ କିଏ ଚାଳ ଛପରକୁ ନିଜର ଆଶ୍ରା ବନାଇଥିଲା। ହେଲେ ମହାବାତ୍ୟାର ପ୍ରକୋପ ଏତେ ଥିଲା ଯେ କାଗଜ ଖଣ୍ଡ ପରି ଉଡ଼ି ଯାଉଥିଲା ସବୁକିଛି। କିଏ କାହା ବାପାକୁ ହରାଇଥିଲା, କିଏ କାହା ମାଆକୁ, କିଏ କାହା ଭାଇକୁ, ତ କିଏ କାହା ସ୍ତ୍ରୀ ଓ ସ୍ୱାମୀକୁ, ଆଉ କାହାର ପୁରା ପରିବାର ନିଶ୍ଚିହ୍ନ ହୋଇଯାଇଥିଲା। ଜୀବନ ବଞ୍ଚେଇବାକୁ ଯିଏ ଯେମିତି ଉପାୟ ଚାହୁଁଥିଲେ ସେ ସେମିତି ଉପାୟରେ ବଞ୍ଚିବାକୁ ଚେଷ୍ଟା ଜାରି ରଖିଥିଲା। ଏବେ ଯଦି ବାତ୍ୟା କଥା ଉଠେ ତାହେଲେ ଛନକା ପଶିଯାଏ, ଆଉ ପୁଣି ଥରେ ସେ କାଳ ରାତିର ସ୍ମୃତି ସବୁ ମନେ ପଡ଼ିଯାଏ।